8 କଳାହାଣ୍ଡି ଯିବେ ମୁଖ୍ୟମନ୍ତ୍ରୀ, କଂଗ୍ରେସ ନେତା ଭକ୍ତ ଦାସ କହିଲେ ଜନତା କର୍ଫ୍ୟୁ ପାଳନ ହେବ। ଦିନ ବଢ଼ୁଛି, ମନ୍ତ୍ରୀଙ୍କ ନାମରେ ଅଭିଯୋଗ ବି ବଢ଼ୁଛି, ପ୍ରାଇଭେଟ ସେକ୍ରେଟାରୀଙ୍କୁ ନେଇ ବଢ଼ୁଛି ଚର୍ଚ୍ଚା, ମମିତା ହତ୍ୟାକାଣ୍ଡ ମାମଲା। ରାଜ୍ୟ ସରକାରଙ୍କ ପିହୁ ମାଆଙ୍କ ପ୍ରଶ୍ନ, ପିହୁ ନିଖୋଜରେ ବିତିଲାଣି 14 ମାସ, ଆଉ ଆଜି ତାର ଜନ୍ମଦିନ, କେବେ ମିଳିବ ମୋ ଝିଅ। ବାଧ୍ୟରେ ତେଲ ଉପରୁ ଭାଟ ହ୍ରାସ କଲେ କି ରାଜ୍ୟ ସରକାର ବିଜେପି, ଏଲ୍ପିଜି ଦରକୁ ନେଇ ପାଲଟା ଆକ୍ରମଣ କରିଛି ବିଜେଡ଼ି। ଦୀପାବଳିରେ ଦୀପ ଜାଳିଲେ ଆମେରିକା ରାଷ୍ଟ୍ରପତି ବାଇଡେନ, ଶୁଭେଚ୍ଛା ଜଣାଇଲେ ଉପରାଷ୍ଟ୍ରପତି କମଲା ହାରିସ। କେଦାରନାଥରେ ପହଞ୍ଚି ଶିବ ମନ୍ଦିରରେ ପ୍ରାର୍ଥନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓ ଶଙ୍କରାଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ। ମମିତାଙ୍କୁ ନ୍ୟାୟ ଦାବିରେ ଦୀପ ଜାଳିଲେ ବିଜେପି ନେତା। ବ୍ରହ୍ମପୁରରେ ରାସ୍ତାକଡ଼ରୁ ମିଳିଲା ପୂର୍ବତନ ସରପଞ୍ଚଙ୍କ କ୍ଷତବିକ୍ଷତ ମୃତଦେହ, ହତ୍ୟା ହୋଇଥିବା ନେଇ ସନ୍ଦେହ। ଭଦ୍ରକରେ ମା ଭଦ୍ରକାଳୀଙ୍କୁ ଆଜି ବେଦମାତା ରୂପରେ କରାଯାଉଛି ପୂଜା। ସପ୍ତମ ଶ୍ରେଣୀରେ ପଢ଼ୁଛନ୍ତି କୁନି ବ୍ରାହ୍ମଣ, ପିଣ୍ଡଦାନ କରି ଶ୍ରଦ୍ଧାଳୁଙ୍କୁ ଆଶୀର୍ବାଦ ଦେଉଛନ୍ତି। ନକଲି ଶିକ୍ଷକଙ୍କୁ ଧରିବା ପାଇଁ ସମୟ ଗଡ଼ାଉଛନ୍ତି ଶିକ୍ଷା ଅଧିକାରୀ, କାରଣ ରାଜ୍ୟରେ ଜାଲ ପ୍ରମାଣପତ୍ର ଦେଇ ଶିକ୍ଷକତା କରୁଛନ୍ତି ଅନେକ ଶିକ୍ଷକ। ନୂଆ ଦୁନିଆ ଦେଖିବେ ଡଙ୍ଗରିଆ, ମାଗଣାରେ ଚକ୍ଷୁ ପରୀକ୍ଷା କରୁଛନ୍ତି ଆଦିମ ଜନଜାତି। ଶୋଇପଡ଼ିଲେ ଡ୍ରାଇଭର, କାର୍କୁ ଧକ୍କା ଦେଲା ବସ୍, ଘଟଣାସ୍ଥଳରେ 4 ମୃତ, ଉତ୍ତରପ୍ରଦେଶ। ରାଜ୍ୟରେ ଆଉ 3 ଜଣଙ୍କ ମୁଣ୍ଡ ନେଲା କରୋନା, ମୃତ୍ୟୁ ସଂଖ୍ୟା 8,350 ବୃଦ୍ଧି। ବିହାର ମଦ ମୃତ୍ୟୁ ଘଟଣା, ମୃତକଙ୍କ ସଂଖ୍ୟା 10 ବୃଦ୍ଧି, 3 ଜଣ ଗିରଫ। ପାକିସ୍ତାନରେ ସିନ୍ଧ ମୁଖ୍ୟମନ୍ତ୍ରୀ ଦୀପାବଳିରେ ହିନ୍ଦୁକୁ ଜଣାଇଲେ ହୋଲି ଶୁଭେଚ୍ଛା। ସୟଦ ମୁସ୍ତାକ ଅଲ୍ଲୀ ଟ୍ରଫିରେ ପ୍ରଥମ ମ୍ୟାଚ୍ରେ ଗୋଆକୁ ହରାଇଲା ଓଡ଼ିଶା। T20 ବିଶ୍ୱକପ୍ରେ ଦୁବାଇରେ ଆଜି ରାତି 7:30 ଭାରତ ସ୍କଟଲାଣ୍ଡ ମ୍ୟାଚ୍।